ବାଗଦେବ ଟ୍ୟୁଟରଙ୍କୁ ମୁଁ ଆଜି ଆପଣଙ୍କୁ ପୁଣିଥରେ ସ୍ୱାଗତ ଜଣାଉଛି। ତେବେ ଆମେ ପରସେଣ୍ଟେଜ୍ ବିଷୟରେ ପଢ଼ୁଥିଲେ, ତେଣୁ ଆଜି ଆମେ ପରସେଣ୍ଟେଜ୍ ବିଷୟର ପାଞ୍ଚଟି କୋଶ୍ଚିନ୍ ମଧ୍ୟ ସଲ୍ଭ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ହେଲା, ଇଫ୍ 16 ଇଜ୍ ଆଡ଼େଡ଼୍ ଇନ୍ ଏ ନମ୍ବର ଦେନ୍ ରେଜଲ୍ଟ ବିକମ୍ସ 116.3% ଅଫ୍ ଇଟ୍ ସେଲ୍ଫ। ଫାଇଣ୍ଡ ଦି ନମ୍ବର। ତାହେଲେ 116.3%ଟା ତାକୁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କରିବା ତାହେଲେ କେତେ ହେବ? ଆମର 7/6 ହେବ। ତାହେଲେ କ'ଣ ହେଇଛି ନା, ସେ ଦେଲା ଯେ 16 ଆଡ଼୍ କରାହେଇଛି, ଠିକ୍ ଅଛି, 16 ଆଡ଼୍ କଲା କ'ଣ ଏତିକି ହେଇଯାଇଛି ପରସେଣ୍ଟେଜ୍ ସେ ଦେଇଛି। ତେଣୁ ପରସେଣ୍ଟେଜ୍ଟାକୁ ଆମେ ଯେତେବେଳେ ବାହାର କରିଦେଲେ 7/6 ହେଇଗଲା। ତେଣୁ କେତେ 7 ରୁ 6 ଫେରିଲେ କେତେ ହେଉଛି ନା 1 ହେଉଛି, ତେଣୁ 1 ଆଡ଼୍ କରାହେଇଛି, ଠିକ୍ ଅଛି। 7 ଆଉ 6 ମଧ୍ୟରେ 1 ଆଡ଼୍ କରାହେଇଛି, ତେଣୁ ଯଦି 1ଟା ଦେଇଛି କେତେ ନା 16, ଯଦି 1ରେ ସେ ହେଲା 16 ଦେଇଛି ଫାଇଭ ନମ୍ବର, ମାନେ ଅରିଜିନାଲ୍ ନମ୍ବରଟା କେତେ ନା 16 × 6, ଅରିଜିନାଲ୍ ନମ୍ବର ହେଉଛି 6 ହେଲା, ହରଟା ସଦାବେଳେ ଅରିଜିନାଲ୍ ନମ୍ବର, ତେଣୁ 6 × 16 ସେମାନେ 96, 96 ହେଲା ଆମର ରାଇଟ୍ ଆନ୍ସର। ତ ନେକ୍ସଟ କୋଶ୍ଚିନ୍ ହେଲା, ଇଫ୍ 21 ଇଜ୍ ଆଡ଼େଡ଼୍ ଇନ୍ ଏ ନମ୍ବର ଦେନ୍ ରେଜଲ୍ଟ ବିକମ୍ସ 137.1/2% ଅଫ୍ ଏ ନମ୍ବର, ଫାଇଣ୍ଡ ଦି ନମ୍ବର। ତାହେଲେ 137.1/2%ଟା ଯଦି ତାକୁ ଭଗ୍ନାଂଶରେ ପ୍ରକାଶ କରିବେ ତାହେଲେ କେତେ ହେବ ନା 11/8 ହେବ। ତେଣୁ 8 ଆଉ 11 ମଧ୍ୟରେ ଡିଫରେଣ୍ଟ କେତେ ନା 8 ଆଉ 11 ମଧ୍ୟରେ ଡିଫରେଣ୍ଟ ହେଲା 3। ତାହେଲେ 3 ହେଉଛି କେତେ ନା 21, ଯଦି 3 ଯଦି 21 ଏଇ କେତେ ହେବ ନା 21 ହରଣ 3 = 7। ତେଣୁ 1 ଯଦି 7 ହେଲା, ଅରିଜିନାଲ୍ ନମ୍ବରଟା କେତେ ନା ଅରିଜିନାଲ୍ ନମ୍ବର ହେଉଛି 8, ତେଣୁ 8 × 7, ଠିକ୍ ଅଛି, 1 ଯଦି 7 ହେଲା 8 କେତେ ହେବ, 8 × 7 = 56, ତେଣୁ 56 ହେଲା ଏଠାରେ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା, ଇଫ୍ ଦି ଲେନ୍ଥ ଅଫ୍ ଏ ରେକ୍ଟାଙ୍ଗଲ୍ ଇଜ୍ ବାଏ 37.1/2% ଆଣ୍ଡ ଇଟ୍ ସେଲ୍ ଇଟ୍ସ ବ୍ରେଥ୍ ଇଜ୍ ଡିକ୍ରିଜ୍ଡ ବାଏ 20%, ଫାଇଣ୍ଡ ଦି ପରସେଣ୍ଟେଜ୍ ଚେଞ୍ଜ ଇନ୍ ଇଟ୍ସ ଏରିଆ। ତାହେଲେ ତା ଏରିଆରେ କେତେ ପରସେଣ୍ଟ ଚେଞ୍ଜ ହେଇଛି ସେଟା ଦେଇଛି, ଠିକ୍ ଅଛି। ପ୍ରଥମେ ରେକ୍ଟାଙ୍ଗଲ୍ ଏଠି କ'ଣ ହେଲା, ବଢ଼ିଗଲା, ଇନକ୍ରିଜ୍ ହେଇଗଲା, ଏବଂ ତା'ପରେ ଡିକ୍ରିଜ୍ ହେଇଯାଇଛି। ତେଣୁ ଦେଖନ୍ତୁ ଆମେ ଏଠାରେ କରିବା, ଆମେ ଜାଣିଛେ ଯେ ରେକ୍ଟାଙ୍ଗଲ୍ ସୂତ୍ର କ'ଣ, ଏରିଆ କେମିତି ବାହାରିବ, ଲେନ୍ଥ ଇନ୍ଟୁ ବ୍ରେଥ୍ ସମାନ ଏରିଆ, ତେଣୁ 8 × 5 = 40, 8×5 = 40। ଦେଖନ୍ତୁ ଏଟା ଦେଲା ଯେଉଁ ଆମେ 37.1/2 କେତେ ପରସେଣ୍ଟ, ଯେଉଁ 37.1/2%ଟା ତାକୁ ଯଦି ଭଗ୍ନାଂଶରେ ପ୍ରକାଶ କରିବା କେତେ ହେଉଛି ନା 3/8, ଏବଂ 20%ଟା ତାକୁ ଯଦି ଭଗ୍ନାଂଶରେ ପ୍ରକାଶ କରିବା କହୁଛି 5 ହେଉଛି, ଠିକ୍ ଅଛି। ତାକୁ ଆମେ ଲେଖିଥିଲେ 1/5 କରି ଲେଖିଦେଲେ, ତେଣୁ ଏଠାରେ 1 କମିଯାଇଛି ଏବଂ ଏଠାରେ ମିଶାଣ ପ୍ଲସ୍ 3 ବଢ଼ିଯାଇଛି, ପ୍ରଥମେ ଏଠି ଇନକ୍ରିଜ୍ ଦେଇଛି ଏବଂ ଏଠାରେ ଡିକ୍ରିଜ୍ ଦେଇଛି। ତେଣୁ ଆମେ ତା'ର ଭଗ୍ନାଂଶରେ ପରିଣତ କରିଦେଲେ, ଭଗ୍ନାଂଶରେ ପରିଣତ କରିସାରିଲା ପରେ ଦେଖନ୍ତୁ ଏଠାରେ 8 ଥିଲା, ଅରିଜିନାଲ୍ ହେଲା କେତେ, ଅରିଜିନାଲ୍ ତା'ର ହେଲା ସଦାବେଳେ ମୁଁ କହୁଛି ଆପଣଙ୍କୁ ହର ଗୁଡ଼ିକ ଅରିଜିନାଲ୍, ତେଣୁ ଅରିଜିନାଲ୍ ହେଉଛି 8, ଇଏ 2 ହେଲା 5 ଅରିଜିନାଲ୍, ଠିକ୍ ଅଛି। ତେଣୁ ଟୋଟାଲ୍ ହେଲା ଏରିଆ 40। ଏବଂ ସେମିତି ସେକେଣ୍ଡରେ କ'ଣ ହେଲା, ନୂଆଟା କ'ଣ ହେଲା, 8 × 3 କେତେ ହେଲା, 11 ମିଶିଗଲା, ଖଣ୍ଡେ 11 ହେଲା, ଏବଂ ଇଏ ଡିକ୍ରିଜ୍ ହେଇଛି, ତେଣୁ 5ରୁ ଯଦି ଆମେ 1 ଫିଟିଦେବା କେତେ ହେଉଛି 4, ତେଣୁ 11 ଯୋଗୁଁ 44, ତାହେଲେ କେତେ ହେଲା 4। ତେଣୁ 4 ଯେହେତୁ ବାହାରିଲା ତାହେଲେ 4 ଟୋଟାଲ୍ କ'ଣ ହେଇଛି, ବଢ଼ିଯାଇଛି। ତେଣୁ ଯଦି 4 ବଢ଼ିଯାଇଛି, କାହା ଇଏରେ ବଢ଼ିଛି ନା ପ୍ରଥମ ଇଏରେ ବଢ଼ିଛି, 40 ଇଏରେ, ତେଣୁ 4/40 × 100, ତେଣୁ ଏଥର ପରସେଣ୍ଟ ଯଦି ବାହାର କରିଦେବା କେତେ ହେଲା ନା 10%, ତେଣୁ 10% ହେବ ରାଇଟ୍ ଆନ୍ସର। ବହୁତ ବଢ଼ିଆ କୋଶ୍ଚିନ୍ଟେ। ତାହେଲେ ନେକ୍ସଟ କୋଶ୍ଚିନ୍ ହେଲା, ଦି ପ୍ରାଇସ୍ ଅଫ୍ ସୁଗାର ଇଜ୍ ଇନକ୍ରିଜ୍ଡ ବାଏ 16.2/3% ଆଣ୍ଡ ଦି କନଜପ୍ସନ୍ ଅଫ୍ ଏ ଫ୍ୟାମିଲି ଇଜ୍ ଡିକ୍ରିଜ୍ଡ ବାଏ 20%, ଫାଇଣ୍ଡ ଦି ପରସେଣ୍ଟ ଚେଞ୍ଜ ଇନ୍ ହିଜ୍ ଏକ୍ସପେଣ୍ଡିଚର। ତାହେଲେ ଆମେ ଜାଣିଛେ ପ୍ରାଇସ୍ ଏବଂ ଯେଉଁ ରହିଛି ଆମର କନଜପ୍ସନ୍ ସମାନ ଏକ୍ସପେଣ୍ଡିଚର। ତାହେଲେ ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଟାଇମ୍ ଆଣ୍ଡ ଇଣ୍ଟୁ ସ୍ପିଡ୍ ଇକ୍ୱାଲ୍ ଡିଷ୍ଟାନ୍ସ ଯେଉଁ ଟ୍ରିକ୍ ବତେଇଲି, ସେଇ ଟ୍ରିକ୍ଟା ଏଠି ଆମେ ବ୍ୟବହାର କରୁଛେ। ତେଣୁ ଆଖ 16.2/3%ଟା ତାକୁ ଯଦି ଭଗ୍ନାଂଶରେ ପ୍ରକାଶ କଲା ହେଉଛି 1/6, ଏବଂ 20%ଟା ହେଉଛି 1/5। ତା'ର କଥା ଦେଖିବା, ତାହେଲେ ଅରିଜିନାଲ୍ ଭାଲ୍ୟୁ କେତେ ନା ହର ଗୁଡ଼ିକ ଅରିଜିନାଲ୍, ତେଣୁ 6/5, ତେଣୁ 6 × 5 କେତେ ହେଲା 30। ତା'ପରେ ତା'ର ନ୍ୟୁ ଭାଲ୍ୟୁଟା କ'ଣ ହେଲା ନା, ପ୍ରଥମେ କ'ଣ ହେଇଛି, ଇନକ୍ରିଜ୍ ହେଇଯାଇଛି ଏବଂ ତା'ପରେ ଡିକ୍ରିଜ୍ ହେଇଯାଇଛି। ଇନକ୍ରିଜ୍ ମାନେ କ'ଣ ପ୍ଲସ୍ କରାହେବ, ତେଣୁ 6/7, ତେଣୁ ଡିକ୍ରିଜ୍ ମାନେ କ'ଣ 5 ଫେଡ଼ା ହେଇଛି କେତେ ହେଲା 4, ତେଣୁ 7/28, ତା'ର 30 ଥିଲା ହେଇଯାଇଛି 28। ତାହେଲେ କେତେ ଡିକ୍ରିଜ୍ କେତେ ହେଇଛି ନା 2 ଡିକ୍ରିଜ୍ ହେଇଯାଇଛି। ତାହେଲେ କାହା ରେସ୍ପେକ୍ଟିଭ ଡିକ୍ରିଜ୍ ହେଇଛି ନା 30 ରେସ୍ପେକ୍ଟିଭ ଡିକ୍ରିଜ୍ ହେଇଛି, ତେଣୁ 30 2/30 × 100। ଏଥର ଆମେ ପରସେଣ୍ଟେଜ୍ ବାହାର କରିଦେବା, ବାହାରି ପିଲା କେତେ 2 × 2/30 × 100 ସମାନେ 6.2/3% ହେଲା ଏଠାରେ ଆମର ରାଇଟ୍ ଆନ୍ସର। ତ ନେକ୍ସଟ ହେଲା କ'ଣ ନା, ଦି ସେଲ୍ ଅଫ୍ ଏ ସିନେମା ଟିକେଟ୍ ଇଜ୍ ଇନକ୍ରିଜ୍ଡ ବାଏ 57.1/7% ଆଣ୍ଡ ପ୍ରାଇସ୍ ଅଫ୍ ଟିକେଟ୍ ଇନକ୍ରିଜ୍ଡ ବାଏ 16.2/3%, ଫାଇଣ୍ଡ ଦି ପରସେଣ୍ଟ ଚେଞ୍ଜ ଇନ୍
ରେଭିନ୍ୟୁ, ତାହେଲେ ରେଭିନ୍ୟୁ କେତେ ଚେଞ୍ଜ ହେଇଛି ଦେଖନ୍ତୁ, ତାହେଲେ ସେଲ୍ ଇନ୍ଟୁ ପ୍ରାଇସ୍ ସମାନ ରେଭିନ୍ୟୁ ଆମେ ଜାଣିଛେ। ତାହେଲେ ଆଗ ଆମେ କ'ଣ କରିବା, ଏଇ 57.17% ଏବଂ 16.23%କୁ ଆମେ କୁଦରେ ପ୍ରକାଶ କରିଦେବା, ନା ଯେଉଁ ରହିଛି ଆମର ଭଗ୍ନାଶରେ ପ୍ରକାଶ କରିଦେବା। ତେଣୁ ଭଗ୍ନାଶରେ ପ୍ରକାଶ କଲେ ଆମର କେତେ ହେବ, ତେଣୁ ଦେଖନ୍ତୁ ଏଥର ଆମେ ବାହାର କରିଦେଲେ ଯେଉଁ ପରସେଣ୍ଟେଜଟାକୁ ଆମେ ଏଠାରେ ଫ୍ରାକ୍ସନ୍ ବାହାର କରିଦେଲେ। ଫ୍ରାକ୍ସନ୍ ବାହାର କରିସାରିଲା ପରେ ସେଲ୍ ଇଣ୍ଟୁ ପ୍ରାଇସ୍ ସମାନେ ରେଭିନ୍ୟୁ, ତାହେଲେ ଏଠାରେ ଅରିଜିନାଲ୍ ଭ୍ୟାଲୁ କେତେ, ଅରିଜିନାଲ୍ ଭ୍ୟାଲୁ ପକାଇଦେଲେ ତାହେଲେ ଦେଖନ୍ତୁ ଅରିଜିନାଲ୍ ଭ୍ୟାଲୁ ପକାଇଲା ପରେ କେତେ ହେଲା ନା 42। ତାର ଇଏ ମଧ୍ୟ ସେମିତି 6 1 7, ଇଏ 6 5 11, ଇଏ 11 ଇଏ 7, ସେମାନେ କେତେ ହେଲା 77। ତେଣୁ 77 ଆଉ 42 ମଧ୍ୟରେ ଡିଫରେଣ୍ଟ କେତେ ନା 35, ତେଣୁ 35 ଡିଫରେଣ୍ଟ। ତେଣୁ 35 କାହା ରେସ୍ପେକ୍ଟିଭ ଡିଫରେଣ୍ଟ ନା 42, ତେଣୁ 35/42 ଗୁଣ 100 ସମାନ କେତେ, ଏଠାରେ ଆମର ଆନ୍ସର ରହିଲା 83.13%। ତେଣୁ 83.13% ହେଲା ଏଠାରେ ଆମର ରାଇଟ୍ ଆନ୍ସର। ଆଜି ଭାଇ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଧନ୍ୟବାଦ।